ଆଜ୍ଞା 70 ଦିନ ଉପରେ ହେଇଗଲା ତ ବସିଛୁ। ସରକାର ତ ବୋଧେ ଆଇଦର ଦେଖିପାରୁନାହାନ୍ତି, ଡିମାଣ୍ଡ ଗୁଡ଼ା 20 ଟି ଦେଲୁଣୁ, ବୋଧେ ଆମେ ତାଙ୍କୁ କୌଣସି ପ୍ରକାର ପଇସା ମାଗିନୁ, ତଥାପି ସେ କାହିଁ ଶୁଣୁନାହାନ୍ତି। ସେ ତ ଜାପାନରେ ଟିକେଟ୍ କାଟି ବୁଲୁଛନ୍ତି, ଯେମିତି ଆପଣ ଦେଖିଛନ୍ତି ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ପୂର୍ବରୁ, ଗଲା ଇଲେକ୍ସନ୍ ପୂର୍ବରୁ 120ଟି କମ୍ପାନୀକୁ ଡାକିକି ଯାଜପୁରରେ ଗଲେ ଯେ କ'ଣ କନକ୍ଲେଭ୍ କରିକି। ଏମିତି ଏବେ ନିପନ୍ ଷ୍ଟିଲ୍କୁ ଡାକିବାରେ ବ୍ୟସ୍ତ ଅଛନ୍ତି, ପଶୁପକ୍ଷୀଙ୍କୁ କିଏ ଶୁଣୁଛି। ୟା ଭିତରେ 6ଟା କୁକୁରଙ୍କୁ ବିଷ ଦିଆହେଇକି ମରା ହେଇଗଲା, ତ ତାର ବି କିଛି ଶୁଣାଣି ହେଲାନି। 20ଟି ଦାବି କହିଥିଲୁ, ଆଟଲିଷ୍ଟ ଆପଣ ତ ବନ୍ଧ୍ୟାକରଣ କରିପାରୁନାହାନ୍ତି, ଆମମାନଙ୍କୁ ଦିଅନ୍ତୁ, ଆମମାନେ ବନ୍ଧ୍ୟାକରଣ କରୁଛୁ। ମହାରାଷ୍ଟ୍ରର ଗୋଟେ ଏଜେନ୍ସିକୁ ବନ୍ଧ୍ୟାକରଣ ପାଇଁ ଦେଇଛନ୍ତି ABC ପ୍ରୋଗ୍ରାମ ପାଇଁ। ମହାରାଷ୍ଟ୍ର ବୋଲା କେମିତି ଜାଣିବେ ଯେ କି ଆମର କେଉଁ ଗଳିରେ କେଉଁ କୁକୁର ଅଛି? ଆମେ ଜାଣିପାରିବୁନୁ ଲୋକାଲ ଲୋକ ହେଇକି, ଆଉ ଯେଉଁମାନେ ସତରେ ଆନିମଲ୍କୁ ଫିଡ଼ିଂ କରାଉଛୁ ଲୋକାଲ, ଆମ ଗଳିରେ କେତେ କୁକୁର ଆମେ ନ କରିକି ମହାରାଷ୍ଟ୍ରରୁ ଆସିକି ସେ କରିପାରିବେ? ଖାଲି ଅନେସରେ ଆଜ୍ଞା ପଇସା ଖାଲି ପାଣିରେ ଯାଉଛି ଲୋକଙ୍କୁ ଦେଖିବା ପାଇଁ। ମଝିରେ ମଝିରେ ମେୟର ମ୍ୟାଡ଼ାମ୍ ଅଛନ୍ତି, କହିଦେଉଛନ୍ତି 80ଟା ମାସକୁ ହେଉଥିଲା, ଏବେ ଦିନକୁ 100ଟା କରିବେ। ଆଜ୍ଞା ଦିନକୁ 3 ବେଳା ଜଣେ ଖାଇବ, ମୁଁ କହିବ 30 ଥର ଖାଇଦେବି, ପସିବୁଲ୍ ହେବ? କଥା କୁହା ସରକାର ଚାଲିଛି, ପଶୁପକ୍ଷୀ ବୋଲି ଆମେ ଭୋଟ୍ ଦେଇପାରିବୁନି ବୋଲି ତାଙ୍କ ପାଇଁ ଶୁଣାଣି ନାହିଁ ନା ତାଙ୍କୁ ଶୁଣୁଛନ୍ତି। ଧାରଣାସ୍ଥଳରେ ଗୋଟେ ନୂଆ କିନ୍ତୁ ଗୋଟେ ଭଲ ଶବ୍ଦ ଆପଣ ଆଣିଛନ୍ତି, ଗୋ ଅଭୟାରଣ୍ୟ ପ୍ରତିଷ୍ଠା କରାଯାଉ। ଆଜ୍ଞା କାହିଁକି ଏ ଶବ୍ଦ କେଉଁଠୁ ଆସିଲା? ଦେଖନ୍ତୁ, ଗୋ ଆପଣ ଶୁଣିଥିବେ ଅଭୟାରଣ୍ୟରେ ବାଘ ବାଲି ଏମାନେ ରହିବା କଥା। ଆପଣ ଏଇ ଲାଷ୍ଟ କିଛି ଦିନ ହେଲାଣି ଦେଖୁଛନ୍ତି, ହକିଠୁ ଆମ ଗୋଟେ ବଡ଼ ଇସ୍ୟୁ ଚାଲିଛି ଯେ ଗାଈ ଗୋରୁ ଷଣ୍ଢମାନଙ୍କୁ ଉଠେଇ ନେବେ ସହରରେ। ଅର୍ବାନ୍ ଆକ୍ଟରେ ବି ଅଛି ଯେ କି ଆପଣମାନେ ରୋଡ଼ ଉପରେ ଗାଈ ଗୋରୁ ଷଣ୍ଢଙ୍କୁ ପୁରେଇ ଦେବେନି, ଠିକ୍ ଅଛି? ଯଦି ପୁରଉନାହାନ୍ତି ଆପଣ କାଞ୍ଜିଆ ଗଦା ଜେଲ୍ କରିବାଠୁ ତାଙ୍କୁ ଗୋଟେ ତାଙ୍କ ଆମେ ନା ତାଙ୍କ ଜାଗାକୁ, ଏଇଟା ତ ଆଗରୁ ସହର ନଥିଲା, କିଛି ଗୋଟେ ଗ୍ରାମମାନଙ୍କୁ ମିଶା ଯାଇକି ଭୁବନେଶ୍ୱର ସହର ହେଇଛି। ଯଦି ପ୍ରକୃତି ଆଉ ନିୟମକୁ ଦେଖିବା, ଆଗରୁ ଗୋଚର ଜମି ସେଇ ହିସାବରେ ଥିଲା, ଭୁବନେଶ୍ୱର ବହୁତ ଗୁଡ଼ିଏ ଗୋଚର ଜମି, ସେ ଗୋଚର ଜମିକୁ ତମେ ମାଡ଼ି ବସିଲେ। ସେକେଣ୍ଡ ଜିନିଷ, ଯଦି ତମେ ତାଙ୍କ ଜମିକୁ ମାଡ଼ି ବସିଲ, ତାଙ୍କ ଜମି ତାଙ୍କ ଇଏରେ ରାସ୍ତା କରିଦେଲ, ଯେମିତି ଆପଣ କୁଆଡ଼େ ଗୋଟେ ସହରରୁ ଆଉ ଗୋଟେ ସହରକୁ ଗଲାବେଳେ ଦେଖିବେ ଯେତେବେଳେ ବନ୍ୟାଞ୍ଚଳ ପଡ଼େ ଲେଖା ଥାଏ ହାତୀ ଚଲା ପଥ, ହାତୀ କ'ଣ ପିଚୁରେ ଚାଲେ? ଆଜ୍ଞା ତା ରାସ୍ତାରେ ଆମେ ପିଚୁ ରୋଡ଼ କରିଦେଇଛେ, ସାବଧାନ ହେଇଯାଆନ୍ତୁ ହାତୀ ଚଲା ପଥ। ଭାଇ ଆପଣ ଆମେ ଯଦି ତା ଘରେ ମାଡ଼ି ବସିବା, ସିଏ ଯିବ କୁଆଡ଼େ? ସେମିତି ଗାଈ ଗୋରୁ ଷଣ୍ଢଙ୍କ ରାସ୍ତା ଜାଗା ମାଡ଼ି ବସିଲେ ତାଙ୍କୁ ସହରରେ ରଖିବନି, ଠିକ୍ ଅଛି? ସହରରେ ଯଦି ରଖୁନା ତାଙ୍କ ପାଇଁ ଅଭୟାରଣ୍ୟ କର। ଏ କାଞ୍ଜିଆ ଗଦା ଭଳିଆ ଚାରିପଟେ ବଡ଼ ବଡ଼ ପାଚେରୀ କରିଦେଇକି ତାଙ୍କୁ ରଖିଛ, ସିଏ ଜେଲ୍ ଗୋଟେ ଟାଇପ୍ର। ମଣିଷ ଯଦି କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ କରେ ଆମେ ତାଙ୍କୁ ଜେଲ୍ ଦଣ୍ଡ ଦେଉ। ଗାଈ ଗୋରୁ କ'ଣ କରୁଥିଲେ ଆଜ୍ଞା ତାଙ୍କୁ ଜେଲ୍ ଦଣ୍ଡ? ଚାରି କାନ୍ଥ ଭିତରେ ବନ୍ଦ କରି ରଖୁଛନ୍ତି, ଯଦି ଏତେ ସ୍ୱଚ୍ଛ ନିର୍ମଳ ସରକାର କାନ୍ଥଟାକୁ କାଚରେ କରିଦିଅ, କିମ୍ବା ଭିଜିଟର୍ ଆଲାଉ କର। ସବୁ ଷ୍ଟେଟ୍ରେ ଆପଣଙ୍କର ଯେତେ ଗୋଶାଳା ଅଛି ଭିଜିଟର୍ମାନେ 24 ଘଣ୍ଟା ଯାଇପାରିବେ। ଆମର କୌଣସି ପର୍ବପର୍ବାଣି ହେଉ, ସେ ପର୍ବପର୍ବାଣି ସହିତ ଗାଈ ଗୋରୁ ଜଡ଼ିତ ଅଛନ୍ତି। ଆମର ପ୍ରଥମ ଅନ୍ନଦାନଟା ସେଠିକି ଯାଏ, ପ୍ରଥମ ଖାଦ୍ୟଟା ସେଠିକି ଯାଏ, ପ୍ରଥମ ଶସ୍ୟ ଚଢ଼େଇକୁ ଯାଏ, ବଳିଥିବା ଖାଦ୍ୟ କୁକୁରକୁ ଯାଏ, ଏଗୁଡ଼ା ଆମ ନିୟମ ଅଛି। ଚିତ୍ତ ମାସରେ ଆମେ ମାଛକୁ ଦେବା, ଏମିତି ସବୁ ପ୍ରକାର ନିୟମ ଅଛି। ତ ଗାଈ ଗୋରୁ ମଣିଷ ସାଥିରେ ରହିବେ ଯଦି, ଠିକ୍ ଅଛି? ରାସ୍ତାରେ ଆସିଲେ ଯଦି କିଛି ଅସୁବିଧା ଅଘଟଣ ହେଉଛି, ଆପଣ ଯଦି ରଖୁଛନ୍ତି ସେଗୁଡ଼ା ନ କରି ଅଗ ଅଭୟାରଣ୍ୟଟେ କଲେ ହେଲୁ, ଆଟଲିଷ୍ଟ ଗାଈ ଗୁଡ଼ା ବୁଲି ବୁଲି ନିଜେ ତ ଇଏ କରିବେ, ଖାଇବେ। ପ୍ରୋସେସ୍ରେ BMC ତରଫରୁ ରାସ୍ତା ଉପରୁ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କୁ ଉଠାଯାଉଛି, ସେ ପ୍ରୋସେସ୍ ନେଇକି ଆପଣ କେତେ ସହମତ? ଶୁଣନ୍ତୁ, ସହମତ ତାଙ୍କ ନାଁରେ ତ କେସ୍ କଲେ ଆମଠୁ ବି ରଖୁନାହାନ୍ତି, ଆମେ RTI ମାଗିଲେ ଆମକୁ ଦେଉନାହାନ୍ତି। ସହମତ ଗୋଟେ କଥା କହିବି, ମୁଁ ଏ ଧାରଣା ରୋଡ଼ରେ ଏତେ ଦିନ ବସିଲା ପରେ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଯେଉଁଠି ବସିଛି ମୋ ସାମ୍ନାରେ BMC କମିଶନରଙ୍କର ଘର ରେସିଡେନ୍ସ, ସେ ସବୁଦିନ ଯାଉଛନ୍ତି ଆସୁଛନ୍ତି, ତାଙ୍କ ଗେଟ୍ ଖୋଲିଲେ ବ୍ୟାନର୍ ପଡ଼ୁନି, ଜାଣିଶୁଣି ଏମାନେ ଅନ୍ଧ ହୋଇଯାଇଛନ୍ତି। ସହମତି ୟାଥିରେ ଆମେ ଜମାରୁ ନୁହଁ, କୌଣସି ଗାଈ ଗୋରୁକୁ ଉଠେଇକି ନେଇକି ଜବରଦସ୍ତି ଗୋଟେ ଜାଗାରେ ରଖିବା ଏଇଟା ଜମାରୁ ଭୁଲ। କିଛି ଦିନ ତଳେ ତାଙ୍କ ଏଇଠି ହିଁ ଗାଈଠି ଗୋଡ଼ ଅସୁସ୍ଥ ଥିଲା, ଚାଲିପାରୁନଥିଲା, ତା ଟ୍ରିଟମେଣ୍ଟ କଲୁ, ସେ ଯେଉଁଦିନ ଚାଲିଲା ଏଇ କମିଶନରଙ୍କ ଗେଟ୍ ସାମ୍ନାରେ ଅପହରଣ କରାହଉଥିଲା ତା ତଣ୍ଟି ଘୋଷାଡ଼ିକି। ସେ ଭାବିପାରୁନାହାନ୍ତି ୟା ରିଲେଟେଡ଼୍ କେସ୍ କ'ଣ ହେବ, ସିଏ ଏପର୍ଯ୍ୟନ୍ତ ବି ଭାବିପାରୁନାହାନ୍ତି ଯେ କି ସେ ଯେଉଁ କରିଛନ୍ତି ଗୋଶାଳାଟି ଆମର ଜାମୁକୋଳିରେ 960 ଗାଈ ରଖିଛନ୍ତି, ଆଜ୍ ପର୍ ରୁଲ୍ ଗୋଟେ ଏକରରେ 50 ରହିବା କଥା, 50, ତାହେଲେ ସିଏ ନିୟମ ଭାଙ୍ଗୁନାହାନ୍ତି, ତାଙ୍କୁ ଭଗବାନ ସହିବେ? କାରଣ ପୋକ ମାଛେଇକି ମରିବେ ଆଜ୍ଞା, ୟାଙ୍କ ଉପରେ ଗାଈ ଗୋବର ବି ପଡ଼ିବନି, ନିଆଁ ବି ଲାଗିବନି, ଇଏ ଫିମ୍ପି ବି ହେବେନି, ଇଏ ନା ପୋଡ଼ିବେ ଜଳିବେ, ୟାଙ୍କୁ ଅଭିଶାପ ଆମେ ଦେଉନୁ, ଯେତିକି ଜନ୍ତୁ ମଲେଣି ନା ତାଙ୍କ ଅଭିଶାପ ଏମାନଙ୍କର ଲାଗିବ, ଆଉ କିଛି ନାହିଁ ଆଜ୍ଞା।
तु के ओलाउला ए कर देगु कोनी कर कर तोटी को पडुछु तारा एमि तनी होती तो पकर नेट नै काई नउछु अयो नो जानिछ नेट रे बांधिबो ये कोन ये कोन कोन ये कर देगु कोनी रोसी कर रोसी कर कोनी रोसी तारा गोड़ा दो